ଉଡ୍ର ଦେଶ, କଳିଙ୍ଗ, ଉତ୍କଳ ଓ ବର୍ତ୍ତମାନ ଓଡ଼ିଶାର ଏକଛତ୍ର ସମ୍ରାଟ ଶ୍ରୀ ଶ୍ରୀ ପ୍ରବଳ ପ୍ରତାପୀ ବୀରଶ୍ରୀ ଗଜପତି ମହାରାଜା କପିଳେନ୍ଦ୍ର ଦେବ। ଗଙ୍ଗବଂଶର ପତନ ପରେ ଶ୍ରୀ କପିଳେନ୍ଦ୍ର ଦେବ ଉତ୍କଳରେ ଗଜପତି ସାମ୍ରାଜ୍ୟର ଭିତ୍ତି ସ୍ଥାପନ କରି ନିଜର କୀର୍ତ୍ତିରାଜିରେ ଉତ୍କଳ ମାକୁ ଗୌରବାନ୍ୱିତ କରିଥିଲେ। ରଥ ଉପରେ ସୁନାବେଶ କିପରି ଅନୁଷ୍ଠିତ ହୋଇଥିଲା ଏବଂ ଗଜପତି ମହାରାଜା ଦାକ୍ଷିଣାତ୍ୟ ଜୟ କରିବା ପରେ ମହାପ୍ରଭୁଙ୍କ ପାଇଁ କ'ଣ କ'ଣ ଆଣିଥିଲେ ତାହା ଆମେ ଜାଣିନଥିଲେ, କିନ୍ତୁ ଆଜି ଆମେ ଜାଣିବାକୁ ଯାଉଛେ ଦ ସୂର୍ଯ୍ୟବଂଶ ଏପିସୋଡ୍ 2ରେ। ଦାକ୍ଷିଣାତ୍ୟ ଜୟ କରିବା ପରେ ଆମ ଗଜପତି ମହାରାଜା ଶ୍ରୀ କପିଳେନ୍ଦ୍ର ଦେବ 16ଟି ହାତୀ ପିଠିରେ ମାଡ଼ ମାଡ଼ ସୁନା ଆଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳ ତଳେ ଅଜାଡ଼ି ଦେଇଥିଲେ। ସେହି ସୁନାରେ ମହାପ୍ରଭୁଙ୍କ ରଥରେ ସୁନାବେଶ ବା ବଡ଼ତଢ଼ାଉ ବେଶ କରାଯାଉଛି। ଆଜି ବି ରଥରେ ସୁନାବେଶ ଦେଖିଲେ ଗଜପତି ମହାରାଜା ଶ୍ରୀ କପିଳେନ୍ଦ୍ର ଦେବଙ୍କ କଥା ମନେ ପଡ଼େ। ସେ ହିଁ ଥିଲେ ଉତ୍କଳର ଚକ୍ରବର୍ତ୍ତୀ ଗଜପତି ମହାରାଜା। ତାଙ୍କରି ସମୟରେ ଉତ୍କଳରେ ରାଜ୍ୟଭାଷା ରୂପେ ଓଡ଼ିଆ ଭାଷା ଗୃହୀତ ହୋଇଥିଲା, କାରଣ ତହିଁ ପୂର୍ବରୁ ସଂସ୍କୃତ ହିଁ ଥିଲା ଆମ ରାଜ୍ୟ ଭାଷା। 1467 ମସିହା ବିଶ୍ରା ନଦୀ କୂଳରେ ଗଜପତି ମହାରାଜା ଶ୍ରୀ କପିଳେନ୍ଦ୍ର ଦେବ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆପଣମାନେ କ'ଣ ଭାବୁଛନ୍ତି, ସୂର୍ଯ୍ୟବଂଶର ସୂର୍ଯ୍ୟ ଏତେ ଜଲ୍ଦି ଅସ୍ତ ହୋଇଯିବେ? ନା, ସୂର୍ଯ୍ୟବଂଶର ସୂର୍ଯ୍ୟ ଏତେ ଜଲ୍ଦି ଅସ୍ତ ହୋଇଯାଏ। ତାଙ୍କ ପରେ ତାଙ୍କ ପୁତ୍ର ଥିଲେ ତାଙ୍କରି ଭଳି ଜଣେ ପରାକ୍ରମୀ ଓ ଏକ ସର୍ବଶ୍ରେଷ୍ଠ ଗଜପତି ମହାରାଜା। ଜାଣିଛନ୍ତି ତାଙ୍କ ନାମ କ'ଣ ଥିଲା? ତାଙ୍କର ନାମ ଥିଲା ଗଜପତି ମହାରାଜା ଶ୍ରୀ ପୁରୁଷୋତ୍ତମ ଦେବ। ଏପିସୋଡ୍ 3ରେ ଜାଣିବା ଗଜପତି ମହାରାଜା ଶ୍ରୀ ପୁରୁଷୋତ୍ତମ ଦେବଙ୍କ ଇତିହାସ ଏବଂ ତାଙ୍କ ପରାକ୍ରମ ବିଷୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।